ଭିଜିଲାନ୍ସ ଜାଲରେ ତହସିଲ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଏନ୍ ଜଗଦୀଶ ରାଓ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ତହସିଲ କାର୍ଯ୍ୟାଳୟର ଏହି କର୍ମଚାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି ଏନ୍ ଜଗଦୀଶ। ସୂଚନା ଅନୁସାରେ ଜଣେ ଅବସରପ୍ରାପ୍ତ ପାରାମିଲିଟାରୀ ଚାକିରିଆଙ୍କ ଘର ବାରିପଟା କରାଇଦେବା ନାଁରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଲାଞ୍ଚ ନେବା ସମୟରେ ବ୍ରହ୍ମପୁର ଭିଜିଲାନ୍ସ ଏହି ବାବୁ ଜଣକୁ କାବୁ କରିଛି। ତେବେ ବାରମ୍ବାର ରାଜ୍ୟର ବିଭିନ୍ନ ତହସିଲ କାର୍ଯ୍ୟାଳୟଗୁଡ଼ିକରୁ ଲାଞ୍ଚ ଅଭିଯୋଗ ହୋଇଆସୁଥିବା ବେଳେ ସରକାରୀ ବାବୁମାନଙ୍କର ନିଘା ନାହିଁ। ବେଆଇନ ଭାବେ ଲାଞ୍ଚ ଦାବି କରି ଭିଜିଲାନ୍ସ ଜାଲରେ ଛନ୍ଦି ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ତଥା ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ତହସିଲର ଏ ଘଟଣା ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏନ୍ ଜଗଦୀଶଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ସକାଳ ଖବର।